ନମସ୍କାର ବନ୍ଧୁଗଣ, ଆଜି ଆମେ ଆପଣମାନଙ୍କୁ ବିଳମ୍ବରେ ଶୋଇବା ଦ୍ୱାରା କ'ଣ କ୍ଷତି ଘଟିଥାଏ, ଏହା ବିଷୟରେ ଏହି ଭିଡ଼ିଓ ମାଧ୍ୟମରେ ଜଣାଇବୁ। ତେବେ ତାହା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରିନିଅନ୍ତୁ ଏବଂ ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଆସନ୍ତୁ ଜାଣିବା। ବନ୍ଧୁଗଣ, ଆଜିକାଲି ପ୍ରାୟତଃ ସମସ୍ତ ଲୋକ ରାତିରେ ବିଳମ୍ବ କରି ଶୋଇଥାନ୍ତି। ସାନରୁ ନେଇ ବଡ଼ ଲୋକ ପର୍ଯ୍ୟନ୍ତ ସମସ୍ତେ ଲେଟ୍ ନାଇଟ୍ରେ ଶୋଇଥାନ୍ତି। ଏହା ସମସ୍ତଙ୍କ ପାଇଁ ବହୁତ ସାମାନ୍ୟ ବିଷୟ ହୋଇଗଲାଣି। ରାତିରେ ଯେଉଁମାନେ 12ଟା ପରେ ଶୋଇଥାନ୍ତି, ସେମାନେ ସକାଳେ ଲେଟ୍ରେ ମଧ୍ୟ ଉଠିଥାନ୍ତି। ତେଣୁ ଆମେ ସେମାନଙ୍କୁ ଅଳସୁଆ ପ୍ରକୃତିର ଲୋକ ବୋଲି ଭାବିଥାଉ। କିନ୍ତୁ ସେମାନେ ଏହା ଜାଣିନଥାନ୍ତି କି ଏହାର ପ୍ରଭାବ ତାଙ୍କର କର୍ମକ୍ଷେତ୍ର ଉପରେ ପଡ଼ିଥାଏ। ସକାଳେ ଶୀଘ୍ର ଉଠିବା ଏକ ଭଲ ଅଭ୍ୟାସ ଅଟେ। ତାହା ସହିତ ରାତ୍ରିରେ ଶୀଘ୍ର ଶୋଇବା ମଧ୍ୟ ଏକ ଭଲ ଗୁଣ ହୋଇଥାଏ। ଏହା ଆମ ପରମ୍ପରା ମଧ୍ୟ ଅଟେ। କିନ୍ତୁ ବିଜ୍ଞାନ କହିଥାଏ ଯେ ଶୀଘ୍ର ଶୋଉଥିବା ବ୍ୟକ୍ତିଙ୍କ ତୁଳନାରେ ଲେଟ୍ରେ ଶୋଉଥିବା ବ୍ୟକ୍ତିଙ୍କର ଭୌତିକ ଜ୍ଞାନ ଅଧିକ ହୋଇଥାଏ। ବହୁତ ବିଶେଷଜ୍ଞଙ୍କର ପରୀକ୍ଷା ଦ୍ୱାରା ଏହା ଜଣାପଡ଼ିଛି ଯେ ଶୀଘ୍ର ଶୋଇ ଶୀଘ୍ର ଉଠୁଥିବା ବ୍ୟକ୍ତି ଅଧିକ ଆଶାବାଦୀ ହୋଇଥାନ୍ତି। ଏମାନେ ସୂର୍ଯ୍ୟଙ୍କର କିରଣ ଦ୍ୱାରା ବହୁତ ସକ୍ରିୟ ରୁହନ୍ତି, ଆଉ ଏହି ଅଭ୍ୟାସ ଇଚ୍ଛାଶକ୍ତିକୁ ବଢ଼ାଇଥାଏ। ଏହାଛଡ଼ା କୌଣସି ପ୍ରକାରର କଠିନ ପରିସ୍ଥିତିର ସମାଧାନ ବହୁତ ସହଜରେ ନେଇଥାନ୍ତି। ତେଣୁ ଶୀଘ୍ର ଶୋଇ ଶୀଘ୍ର ଉଠିବା କେଉଁ କ୍ଷେତ୍ରରୁ ମଧ୍ୟ ଭୁଲ ହୋଇନଥାଏ। ଏହା ଏକ ଉତ୍ତମ ଅଭ୍ୟାସ ଅଟେ। କିନ୍ତୁ ଆମେ କହିବାର ଉଦ୍ଦେଶ୍ୟ ଏହା ନୁହେଁ କି ଲେଟ୍ରେ ଶୁଅନ୍ତୁ, ମାତ୍ର ନିଜର ରୁଟିନ୍ ଅନୁସାରେ ଶୁଅନ୍ତୁ। ଏହିସବୁ ବିଷୟଗୁଡ଼ିକ ଶୀଘ୍ର ଶୋଇ ଶୀଘ୍ର ଉଠୁଥିବା ଲୋକମାନଙ୍କ ପାଇଁ ଅଟେ। କିନ୍ତୁ ଯଦି ଆମେ ଲେଟ୍ରେ ଶୋଉଥିବା ବ୍ୟକ୍ତିମାନଙ୍କ ବିଷୟରେ ଆଲୋଚନା କରିବା, ତେବେ ସେମାନେ ବହୁତ ରାତି ଯାଇ କାମ କରି ଲେଟ୍ରେ ଶୋଇଥାନ୍ତି। ଦୁନିଆରେ କୌଣସି କାମ ସେ ଠିକ୍ ସମୟରେ କରିପାରନ୍ତି ନାହିଁ, କାରଣ ସେମାନେ ଲେଟ୍ରେ ଶୋଇ ଲେଟ୍ରେ ଉଠିଥାନ୍ତି। ତେଣୁ ସେମାନେ କୌଣସି କାମ ଧ୍ୟାନ ସହକାରେ କରିପାରନ୍ତି ନାହିଁ। କିନ୍ତୁ ଅନେକ ବିଶେଷଜ୍ଞମାନଙ୍କର ରିସର୍ଚ୍ଚରେ ଏହା ଜଣାପଡ଼ିଛି ଯେ ଲେଟ୍ରେ ଶୋଉଥିବା ବ୍ୟକ୍ତିମାନଙ୍କର ଚିନ୍ତାର ହରମୋନର ମାତ୍ରା ବଢ଼ିବାକୁ ଲାଗିଥାଏ। ଏମାନେ କୌଣସି ସମସ୍ୟା ଆସିବା ପୂର୍ବରୁ ସଚେତନ ହୋଇଥାନ୍ତି। ଏମାନେ ନୂତନ ଚିନ୍ତାଧାରାର ବ୍ୟକ୍ତି ହୋଇଥାନ୍ତି। ଏମାନେ ଯେକୌଣସି କାମ ପ୍ରତି ଆଗରୁ ପ୍ରସ୍ତୁତ ହୋଇଥାନ୍ତି। ଏମାନେ ଅନ୍ୟ ଲୋକମାନଙ୍କ ତୁଳନାରେ ଅଧିକ ବୁଦ୍ଧିମାନ ବ୍ୟକ୍ତି ମଧ୍ୟ ଅଟନ୍ତି। ତେବେ ବନ୍ଧୁଗଣ, ଆପଣମାନଙ୍କର ଶୋଇବାର ଶୈଳୀ କିପରି? ଆପଣ ବିଳମ୍ବରେ ଶୁଅନ୍ତି ନା ଆପଣ ଶୀଘ୍ର ଶୁଅନ୍ତି? ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଧନ୍ୟବାଦ।